ସୁନ୍ଦର ତ ଦେଖୁଛୁ, ସୁନ୍ଦର ଗୁଣର ରୋଜଗାର ସବୁ ଭଲ, ଭାଇ ଭଉଣୀ ସମସ୍ତଙ୍କୁ ସେ ଦେଖୁଥିଲା, ବନ୍ଧୁ ବାନ୍ଧବ ସବୁ ମୋତେ କେବେ ଅନ୍ତର କରିନଥିଲା। ମୁଁ କିଛି କହିପାରିବିନି। ପୁଅ ଭଲ ଗୁଣର ପୁଅ, ସୁନ୍ଦର ପୁଅ, ହେଲେ ବାପା ଚାଲିଗଲା ପରେ ମୋତେ ବହୁତ ସାହାଯ୍ୟ କରିଥିଲା। ଅଧା ବାଟରେ ବାପା ଚାଲିଗଲେ, ଅଧା ବାଟରୁ ପୁଅ ଚାଲିଗଲା। ନାତି ନାତୁଣୀ ଅଛନ୍ତି, ବହୁ ଦାଣ୍ଡକୁ ଗଲା ବାଧ୍ୟ ହେଇକିରି। ଆଉ ସୁନ୍ଦର ତ ଦେଖୁଛୁ, ସୁନ୍ଦର ଗୁଣର ରୋଜଗାର ସବୁ ଭଲ, ଭାଇ ଭଉଣୀ ସମସ୍ତଙ୍କୁ ସେ ଦେଖୁଥିଲା, ବନ୍ଧୁ ବାନ୍ଧବ ସବୁ ମୋତେ କେବେ ଅନ୍ତର କରିନଥିଲା। ସେ ତ ମୋତେ କହିଥିଲା, ତୁ କ'ଣ ତୋର ଚିନ୍ତା କର, ତୁ ତ ବସିବୁ, ମୁଁ ବସିବି, ମଲା ଯାଏ ମୋ ପାଖରେ ଛାଡ଼ି ଦେଇକି ଗଲା। ଆଉ ଆଶା ତ ନିରାଶା କରି ଦେଇକି ଗଲା। ଆଉ ହେଲା କ'ଣ, ବହୁତ ଆଶା ରଖିଥିଲି ପୁଅ ଝିଅଙ୍କୁ ପାଳିବ, ମୋତେ ଭଲରେ ରଖିବ, ଭାଇ ଭଉଣୀ ସମସ୍ତଙ୍କୁ ସାହାଯ୍ୟ କରୁଥିଲା। ସେ ଭାଇମାନେ ପଛକେ ତାକୁ ସାହାଯ୍ୟ ନ କରିବେ, ସିଏ ଭାଇମାନଙ୍କୁ ସାହାଯ୍ୟ କରିବେ। ସେମାନେ ଆସୁଛନ୍ତି ଯେ, ସମସ୍ତେ ତ ଖଟିକିଆ।